ଦିଶାର ମାନେ ହେଲା ଡିଭାଇନ୍ ଡିରେକ୍ସନ୍। ମୁଁ ବର୍ନ ଆଣ୍ଡ ବ୍ରଟ୍ ଅପ୍ ଭୁବନେଶ୍ୱରରେ ହିଁ। ମୋତେ 15 ବର୍ଷ ଥିଲା, ମୁଁ ସେତେବେଳେ ପାଦ ଦେଲି ଏଇ ଲାଇନ୍ରେ। ଆଜ୍ ମାଇଥୋରେ ମୋର ଫାର୍ଷ୍ଟ ଥିଲା, ଜୟ ମା ଲକ୍ଷ୍ମୀ ସିରିଏଲ୍ରେ ମୁଁ ଫାର୍ଷ୍ଟ କାମ କଲି। ଆଣ୍ଡ ଆଫ୍ଟର ଦ୍ୟାଟ୍ 16, 17, 18 ମୁଁ ହାଇଦ୍ରାବାଦରେ ଜେମିନି ଟିଭିରେ ଗୋଟେ ସିରିଏଲ୍ ଆସେ, ନାତି ଚରାମି, ସେଇଥିରେ ଯାଇକି କାମ କରୁଥିଲି। ସୁନ୍ଦରଗଡ଼ ସଲମାନ ଖାନ, ତୁ କହିଦେ ଆଇ ଲଭ୍ ୟୁ, ମିଷ୍ଟର ମଜ୍ନୁ, ପ୍ରେମ ଏଟିଏମ୍, ଧୋରେ ବାୟା ଧୋ, ଚୁମ୍ବକ, ଚୁମ୍ବକ ୱାଜ୍ ଏ ୱେବ୍ ସିରିଜ୍, ଆଣ୍ଡ ଅତିଥି ଆହୁରି ଫିଲ୍ମସ ଅଛି କି ଯେଉଁଟାକି ବହୁତ ଜଲ୍ଦି ଆସିବ। ମୁଁ ବହୁତ ସାନ ଥିଲି, ମୁଁ ସେତେବେଳଠୁ ହିଁ କାଦମ୍ବିନୀ ଦେଖିଆସିଛି। ମୋ ମାମା କାଦମ୍ବିନୀ ପଢ଼ନ୍ତି, ଯେମିତି ଆମେ ବାହାରେ ଆମେ କିଛି ୱକ୍ କହୁ କି କେଉଁ ବି ମ୍ୟାଗାଜିନ୍ କହୁ, ସେମିତି ଓଡ଼ିଶା ଯଦି କହିବ ଦେନ୍ କାଦମ୍ବିନୀ ହିଁ ଆସେ। ଦେଖିଛି ବହୁତ ଆକ୍ଟର ଆକ୍ଟ୍ରେସେସ୍ ମାନଙ୍କର ଆସିଛି କାଦମ୍ବିନୀ ମ୍ୟାଗାଜିନ୍ରେ। ସବୁବେଳେ ଇଚ୍ଛା ଥିଲା କି କାଦମ୍ବିନୀ ମ୍ୟାଗାଜିନ୍ରେ ମୋର ବି କେବେ ବାହାରୁ। ତ ସେଇଥିରୁ ଆପଣମାନେ ଜାଣିପାରୁଥିବେ କି କାଦମ୍ବିନୀ କେତେ ସ୍ପେଶାଲ ମୋ ପାଇଁ, ଆଣ୍ଡ କାଦମ୍ବିନୀ ଆକ୍ଚୁଆଲି କେତେ ସ୍ପେଶାଲ ବହୁତ ଆକ୍ଟର୍ସମାନଙ୍କ ପାଇଁ। ସୋ ଫାଇନାଲ ସେ ଚାନ୍ସଟା ମିଳିଲା ମୋତେ, ଆଣ୍ଡ ଆଇ ଏମ୍ ରିଅଲି ଭେରି ହ୍ୟାପି। ଆଇ ଫିଲ୍ ବ୍ଲେସ୍ଡ କି କିଛିଟା ଯେଉଁ ଇମ୍ପୋର୍ଟାଣ୍ଟ ଲୋକମାନଙ୍କ ଯେଉଁମାନଙ୍କର କାଦମ୍ବିନୀରେ ବାହାରିଛି, ତା ଭିତରୁ ମୁଁ ବି ଜଣେ ପାର୍ଟ ହୋଇପାରିଲି। ଫାର୍ଷ୍ଟ ଅଫ୍ ଅଲ୍ ଏକ୍ସପେକ୍ଟେଡ୍ ନଥିଲା କି ଏତେ ଫ୍ରେଣ୍ଡଲି ଆଟମୋସ୍ଫିୟର ପାଇବି ବୋଲି। ମୁଁ ଭାବିଥିଲି ଇଟ୍ସ ଗୋଇଂ ଟୁ ବି ଭେରି ପ୍ରଫେସନାଲ କାଇଣ୍ଡ ଅଫ୍ ଅ ଥିଙ୍ଗ, ମୁଁ ଯିବି କାମ କରିବି ସାର୍ ଦେଇକି ଆସିବି, ଦ୍ୟାଟ୍ସ ଇଟ୍। ବଟ୍ ଏତେ ଫ୍ରେଣ୍ଡଲି ସମସ୍ତେ ଥିଲେ, ସୋ ୟା ଇଟ୍ ୱାଜ୍ ପରଫେକ୍ଟଲି ଅର୍ଗାନାଇଜ୍ଡ। ଆକ୍ଚୁଆଲି ଟୋଟାଲ ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣିଛନ୍ତି କି ଆଇ ଏମ୍ କ୍ରେଜି ଆବାଉଟ୍ ଶାଢ଼ୀଜ୍। ମୁଁ ଶାଢ଼ୀ ପାଇଁ ବହୁତ ପାଗଳ, ମୋତେ କିଏ 24 ଆୱାର୍ସ ବି ଯଦି କିଏ କହିବ ଶାଢ଼ୀ ପିନ୍ଧିକି ରହିବାକୁ, ମୁଁ ରହିଯାଏ। ବିକଜ୍ ମୁଁ ଆଇ ଲଭ୍ ୱେରିଂ ଶାଢ଼ୀଜ୍। ମୁଁ ଜାଣି ଅନ୍ୟମାନଙ୍କ କଥା କ'ଣ, ବହୁତ ଜଣ କହନ୍ତି ୟୁ ଆର୍ ଭେରି ୟଙ୍ଗ, ୟୁ ଶୁଡ୍ ନଟ୍ ୱେର୍ ଶାଢ଼ୀ, ବଟ୍ ଆଇ ଲଭ୍ ଟୁ ୱେର୍ ଶାଢ଼ୀ। ଆଣ୍ଡ ଆଜି ଯେଉଁ ଶାଢ଼ୀ ମୁଁ ସବୁ ପିନ୍ଧିଛି, ସବୁ ଏକ ସେ ବଢ଼କର ଏକ, ୱିଥ୍ ଡିଫରେଣ୍ଟ ଡିଜାଇନ୍ସ, ଯେଉଁଟାକି ମୋତେ ସୁଟ୍ କରୁଥିଲା, ଯେଉଁଟାକି କ୍ଲାସି ବି ଥିଲା, ସଟଲ୍ ଥିଲା, ଆଣ୍ଡ ବହୁତ ଫ୍ୟାସନେବଲ୍ ବି ଥିଲା। ତ ଅଲ୍ କ୍ରେଡିଟ୍ ଗୋଜ୍ ଟୁ ଇତି ମ୍ୟାମ୍, ଯିଏ ଆକ୍ଚୁଆଲି ଏସବୁ ଡିଜାଇନ୍ କରିଛନ୍ତି, ମାନେ ତାଙ୍କର ବିଜି ସ୍କେଡ୍ୟୁଲ୍ରୁ ସେ ଏଇଟା ବି ତାଙ୍କର ଟିକିଏ ହବି ହିସାବରେ ସାଇଡ଼୍ରେ ରଖିକି ସବୁ କରିଛନ୍ତି। ସୋ ଥ୍ୟାଙ୍କସ୍ ଟୁ ହର୍। ଆପଣମାନେ ଯେତିକି ଜଣ ବି ଦେଖୁଥିବେ ମୁଁ ଯେଉଁ ଶାଢ଼ୀ ପିନ୍ଧିଛି, କି ଯେତେ ମ୍ୟାଗାଜିନ୍ରେ ଯେଉଁ ବି ଶାଢ଼ୀ ଆପଣ ଦେଖୁଛନ୍ତି, ଏଭ୍ରିଥିଙ୍ଗ ଇଜ୍ ଡିଜାଇନ୍ ବାଇ ଇତି ମ୍ୟାମ୍। ସୋ ଥ୍ୟାଙ୍କସ୍ ଅ ଟନ୍ ଟୁ ହର୍। କାଦମ୍ବିନୀ ଆମର, ଆପଣଙ୍କର, ଆମ ସମସ୍ତଙ୍କର ପ୍ରିୟ ପାରିବାରିକ ବନ୍ଧନ।